ନମସ୍କାର ବନ୍ଧୁମାନେ, ଆପଣମାନେ ଜାଣନ୍ତି କି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଶଙ୍ଖ କାହିଁକି ବାଜେ? ତେବେ ଜାଣି ରଖନ୍ତୁ, ସେ କାଳରେ ଶଙ୍ଖାସୁର ବୋଲି ଏକ ଅସୁର ରହୁଥିଲା। ତାର ଉତ୍ପାତରେ ତିନିପୁର ଥରହର ହେଉଥିଲା। ଶ୍ରୀହରି ବିଷ୍ଣୁ ପୃଥିବୀରେ ଶାନ୍ତି ଆଣିବା ପାଇଁ ଶଙ୍ଖାସୁର ସହିତ ଯୁଦ୍ଧ କରି ଶଙ୍ଖାସୁରକୁ ନିହତ କରିଥିଲେ। ଶଙ୍ଖାସୁର ମୃତ୍ୟୁ ପୂର୍ବରୁ ଶ୍ରୀହରିଙ୍କୁ ଏକ ବର ମାଗିଥିଲା, ସ୍ୱର୍ଗ ଦ୍ୱାରେ ଶଙ୍ଖ କ୍ଷେତ୍ରେ ମୁହିଁ ଜଗିଥିବି, ଯେ ଦିନେ ଶଙ୍ଖ ବାଜିବ ସ୍ୱରୂପ ଲଭିବି। ଶଙ୍ଖାସୁର କହିଥିଲା ଯେ, ହେ ପ୍ରଭୁ, ତୁମ ସ୍ୱର୍ଗ ଦ୍ୱାରରେ ଶଙ୍ଖ କ୍ଷେତ୍ରରେ ମୁଁ ଜଗି ବସିଥିବି। ଯେଉଁଦିନ ତୁମ ଶ୍ରୀମନ୍ଦିରରେ ତୁମ ପାଖରେ ଶଙ୍ଖ ବାଜିବ, ସେହି ଦିନ ମୁଁ ପୁନଶ୍ଚ ନିଜର ସ୍ୱରୂପ ଧାରଣ କରିବି। ଶ୍ରୀହରି ଶଙ୍ଖାସୁରକୁ ଏହି ବର ଦେଇଥିଲେ ବୋଲି ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କେବେ ହେଲେ ଶଙ୍ଖ ବାଜେ ନାହିଁ।